ଛଚିନ୍ଦ୍ରା ଖାଇବା ପାଇଁ ମୋତେ ଜମା ଭଲ ଲାଗେନି। କିନ୍ତୁ ମୋ ବୋଉ ଆମ ବାରିପଟ ଗଛରୁ ଗୋଟେ ବଡ଼ ଛଚିନ୍ଦ୍ରା ତୋଳିକି ଆଣିଥିଲା। ମୁଁ ତାକୁ ଦେଖିକି ବହୁତ ଡରିଗଲି। ବୋଉକୁ କହିଲି, ଛି ତୁ ଏଗୁଡ଼ାକ କ'ଣ କରିବୁ? ଇଏ ତ ସାପ ଗୁଡ଼ାକ। ଆଲୋ ବୋକି, ଏଡ଼ୁଟିଏ ହେଲାନୁ ଜାଣିନୁ, ଏଇଟା ହେଉଛି ଛଚିନ୍ଦ୍ରା। ଆକୁ ଭାଜିକି ଖାଆନ୍ତି, ଆକୁ ତରକାରୀ ବି କରନ୍ତି। ମୁଁ କହିଲି, ଆଚ୍ଛା କେମିତି କ'ଣ ଭଜା ହେବ? କିନ୍ତୁ ମୋ ମନ ଟିକେ ବି ଶାନ୍ତି ଲାଗୁନଥାଏ କି କ'ଣ ନେଇ ଆସୁଛି, କ'ଣ ସବୁ ଭାଜି ଦେଉଛି। ତାପରେ ତାକୁ ତେଲରେ ଲଙ୍କା ଫୁଟଣ ପକାଇକି ଆଉ ସେ ଛଚିନ୍ଦ୍ରା ଗୁଡ଼ାକ ପକାଇକି ଲୁଣ ହଳଦୀ ଗୋଳେଇକି ତାକୁ ଟିକେ କିଛି ସମୟ ସିଝିବାକୁ ଦେଲା। ଆଉ ତାପରେ ବହୁତ ଭଲ ଭାବେ ଭାଜି ଚାଲିଲା। ଭାଜିଲା ଏତେ ଭଲସେ ଭାଜିଲା ଯେ ବହୁତ ଭଲସେ ଭାଜିଦେଲା। ତାପରେ ଭଜା ଦେଖି ସାରିଲା ପରେ ଅବଶ୍ୟ ମୋର ବିଶ୍ୱାସ ହେଲା, ହଁ ଏଇଟା ଗୋଟେ ଭଜା ଆଉ ଭଲ ବି ଦେଖାଯାଉଛି। ଆଉ ମୋତେ ଜବରଦସ୍ତିରେ ଖୁଆଇଲା। ଯେତେବେଳେ ମୁଁ ଖାଇଲି ସତରେ ମୁଁ ଚିନ୍ତା କଲି, ନା ଏଇଟା ବି ଗୋଟେ ଖାଦ୍ୟ ଆଉ ଭଲ ବି ଲାଗୁଥିଲା, ସତ କଥା।